ଚଳିତ ମାସ 21 ତାରିଖରୁ 23 ତାରିଖ ଭୁବନେଶ୍ୱରର ଜନତା ମଇଦାନରେ ମତ୍ସ୍ୟ ପ୍ରାଣୀ ସମାବେଶ ଅନୁଷ୍ଠିତ ହୋଇଥିଲା। ମୁଁ ଏହି ଡିପାର୍ଟମେଣ୍ଟର ହୋଇ ଏହି ସମାବେଶକୁ ବୁଲି ନ ଯାଇ ରହିପାରିବି କେମିତି? ତେଣୁ ଆସନ୍ତୁ, ଭିତରକୁ ଭିତରକୁ ଯିବା ଏବଂ ସେଠାରେ ଯାହା ସବୁ ପ୍ରଦର୍ଶନ ହୋଇଛି, ସେ ବିଷୟରେ କିଛି ଜାଣିବା ଓ କାର୍ଯ୍ୟ କରିବା। ଦେଖନ୍ତୁ, ଏଠାରେ ଉନ୍ନତ ପ୍ରଜାତିର ଜର୍ସି ଓ ହଲଷ୍ଟିନ୍ ଗାଈ ଅଛନ୍ତି, ଯାହାର କ୍ଷୀର ଦେବାର କ୍ଷମତା ବହୁତ ଅଧିକ। ସେହିପରି ସମାବେଶର ମୁଖ୍ୟ ଆକର୍ଷଣ ଥିଲା ଦୁଇଟି ମଇଁଷି। ଗୋଟିଏ ହରିୟାଣାର କୁରୁକ୍ଷେତ୍ରରୁ ଆସିଥିଲା, ଯାହାର ନାଁ ଥିଲା ଇନ୍ଦୋର ଓ ଅନ୍ୟଟି ମହାରାଷ୍ଟ୍ରରୁ ଆସିଥିଲା, ତାର ନାଁ ଥିଲା ସୁରବୀର। ଦାମ ଥିଲା, ଗୋଟିକର ଦାମ 4 କୋଟି ଓ ଅନ୍ୟ ଗୋଟିକର ଦାମ ଥିଲା 5 କୋଟି। ଶଙ୍କର ପ୍ରଜାତିର ଗାଈ ଏବଂ ଆମ ଓଡ଼ିଶାର ବିଞ୍ଝାରପୁରୀ ଘୁଷୁରୀ ଗାଈ ଓ ଲିଙ୍ଗ ନିରୂପିତ ଶୁକ୍ରାଣୁ ଦ୍ୱାରା କେବଳ ମାଇ ବାଛୁରୀମାନଙ୍କୁ ମଧ୍ୟ ପ୍ରଦର୍ଶନକୁ ଅଣାଯାଇଥିଲା। ଉନ୍ନତି ପ୍ରଜାତିର ଛେଳି, ଘୁଷୁରୀ, ରଙ୍ଗୀନ ବର୍ଣ୍ଣାଳୀ କୁକୁଡ଼ା ମଧ୍ୟ ଦେଖିବାକୁ ମିଳିଥିଲା ସେଠି। ସବୁଠାରୁ ଖୁସି ଲାଗିଲା ପଙ୍ଗାନୁର ଗାଈ ଦେଖି, କାରଣ ଏଇମାନଙ୍କର ଉଚ୍ଚତା ମାତ୍ର 2ରୁ 3 ଫୁଟ ଥିଲା। ଏମାନଙ୍କୁ ଆମେ ଘର ମଧ୍ୟରେ ମଧ୍ୟ ପାଳନ କରିପାରିବା। ଶେଷରେ ଏପରି ଏକ ଦୃଶ୍ୟ ଆଖିରେ ପଡ଼ିଲା, ଫିଲ୍ ହେଲା ସତେ ଯେମିତି ସହର ମଧ୍ୟରେ ଏକ ସୁନ୍ଦର ପଲ୍ଲୀର ଗାଁ। ମୁଁ ତ ଏତିକି ଅନୁଭବ କଲି, ସରକାରଙ୍କର ଏହି ପ୍ରୟାସ ଆମ ସମସ୍ତଙ୍କ ପାଇଁ। ଗୋଟିଏ ଜାଗାରେ ବିଭିନ୍ନ ରାଜ୍ୟରୁ ଓ ଜିଲ୍ଲାରୁ ଆସିଥିବା ଭିନ୍ନ ଭିନ୍ନ ଘୁଷୁରୀ, ଗାଈ, ମଇଁଷି, କୁକୁଡ଼ା, ଛେଳି, ଅନେକ ପଶୁପକ୍ଷୀଙ୍କ ବିଷୟରେ ଜାଣିବା ଓ ସେମାନଙ୍କୁ ପାଳିବା ସହିତ ଆମର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରି ଓଡ଼ିଶାକୁ ଆଗକୁ ନେବା ସରକାରଙ୍କର ଉଦ୍ଦେଶ୍ୟ। ଏମାନଙ୍କୁ ପାଳିବା ପାଇଁ ସରକାରୀ ଯୋଜନାମାନ ମଧ୍ୟ ରହିଛି, ଯେପରି ଗୋପାଳନ ଯୋଜନା, ମାଇ ବାଛୁରୀ ପାଳନ ଯୋଜନା, ଗୋ ସମ୍ପଦ ବୀମା ଯୋଜନା ଇତ୍ୟାଦି। ଆପଣମାନେ ଯଦି ଏହି ସମାବେଶକୁ ବୁଲିବାକୁ ଯାଇଥାନ୍ତି, ନିଶ୍ଚୟ କମେଣ୍ଟରେ ଲେଖିବେ କ'ଣ ଦେଖିଲେ ଓ କ'ଣ